ଦେଖି ଅଜା ହବ, ତାପରେ ତାପରେ ହବ ଆଉ। ତା ଉପର ଚମଡ଼ା ଖୋଲୁ ନହେଲେ, ଉପର ଚମଡ଼ା ହେଲେ ନାଇଁ ସେମିତି ଭଲ ଲାଗିବ। ଉପର ଚମଡ଼ା କାହିଁ ଖୋଲା ହବ, ଏମିତି ବାଛିଦେବ ପରିଷ୍କାର କି। ଆଚ୍ଛା, ବାଛିକି ପରିଷ୍କାର ବାଛିଦେବ, ତାର ସିଙ୍ଗ ଫିଙ୍ଗ ସବୁ ଦେଇଦେବ। ଡିଫରେଣ୍ଟ ଟାଇପ୍ର ଆଇଟମ୍ ହବାର ନା। ଭଲ ଟିକେ ରୋଷେଇ କରିବ। ହଳଦୀ ଟିକେ ଦେବା, ଲୁଣ ଟିକେ ଦେଇ ଘାଣ୍ଟି ଦେବା, ଆଉ ତେଲ, ତେଲ ପଡ଼ିକି ଭଜା ହବ ଆଉ, ତେଲ ପଡ଼ିକି ଭଜା ହବ, ଲୁଣ ହଳଦୀ କରି ଘାଣ୍ଟି ଦିଅ। ନାଲି ଗୁଡ଼ା ଯାହା ଧରିବ ତାକୁ ନାଲି ଗୁଡ଼ା ରସୁଣ ଲାଗିବ, ହଁ 5 ମିନିଟ୍ ହେଇଯିବ। ହେଇଗଲା ମାସ ଆଉ କିଏ କୋଉ କମ ହେଲା ଆଉ ଗୋଟା କଣ ଦେବା ଉଚିତ।